ଉଡ଼ି ବାବା, ସକାଳୁ ସକାଳୁ ଦି ଚକିଆ ବାହନ ଧରି କୁଆଡ଼େ ବାହାରିବାକୁ ପଡ଼ିଲା। କାହିଁକି ନା ଗୋଟେ ଜାଗାରେ ଆଜି କାର୍ତ୍ତିକେଶ୍ୱର ମୂର୍ତ୍ତି ଦୋମାଟିଆ କରିବାର ଥିଲା। ତାପରେ ଜାଗା ଉପରେ ଯାଇ ବାହନ ପହଞ୍ଚିଲା। ତାପରେ ଦେଖିବାକୁ ମିଳିଲା, ଚନ୍ଦୁଲାଲ ବସି ମୋବାଇଲ ଦେଖୁଥିଲା। ତାପରେ ମାଟି ଚକୁଡ଼ା ଚକୁଡ଼ି ଷ୍ଟାର୍ଟ ହେଲା, କାହିଁକି ନା କାମ ବହୁତ ଲେଟ୍ ହେଇଯାଇଥିଲା। ତାପରେ ଦେଖିବାକୁ ମିଳିଲା, ଚନ୍ଦୁଲାଲ ବସିକି କପଡ଼ା ଚିରୁଥିଲା। କାହିଁକି ନା ତା ବେକରେ ଯେହେତୁ ରକା ପଶି ଯାଇଥିଲା, ସେ ସେଇଥିନାକି ଅଲଗା ଅଲଗା ରିଆକ୍ସନ ଦଉଥିଲା। ତାପରେ କାମ ଷ୍ଟାର୍ଟ ହେଲା। ତାପରେ ଦେଖିଲା ବେଳକୁ ଚନ୍ଦୁଲାଲ ଅସୁର ଗାଣ୍ଡିଆଡ଼େ ଯାଇକି କ'ଣ କରୁଥିଲା। ତାପରେ ଟିଫିନ ଖାଇବା ଟାଇମ୍ ହେଇଗଲା, କାହିଁକି ନା ଟିଫିନରେ ପାଲେଜି ଥିଲା। ତାପରେ ଚନ୍ଦୁଲାଲ ଖାଇବାକୁ ବସିଲା। ସେ ବିସ୍କୁଟକୁ ଥୋଇ ଦେଇକି ଗୋଟେ ଯାଦୁ ଦେଖେଇଲା। ତାପରେ ସେ କାଙ୍ଗାଳି ପରି ଖାଇଗଲା। କାଉକୁ ବି ଗୋଟେ ବିସ୍କୁଟ ଦେବାକୁ ତାର ମନ ନଥିଲା। ତାପରେ କାଉକୁ ସେ ଗୋଟେ ବିସ୍କୁଟ ଦେଲା, କାଉପି ତାକୁ ନେଇଗଲା। ସେ ଏମିତି କାଙ୍ଗାଳି ପରି ଖାଉଥିଲା, କାଉପି ତା ବିସ୍କୁଟ ଆଣି ତାକୁ ଫେରେଇ ଦେଲା। ସେ କାହାକୁ ଏମିତି କଣେଇ କାଣେଇ ନାଳେଇ ଝାଳେଇ ଅନଉଥିଲା, କାହିଁକି ନା ସେକରେ ତା ମଉସା ଠିଆ ହେଇଥିଲା। मैं बाबा टिल्लू। ତାପରେ ଖାଇବା ପିଇବା ଷ୍ଟାର୍ଟ ହେଲା। ତାପରେ ଦେଖିଲା ବେଳକୁ ଚନ୍ଦୁଲାଲ ଲୁଚେଇକି ଏଡି ଗେଫା ମାରିଦେଲା। ତାପରେ ଖିଆପିଆ ଚାଲିଥିଲା। ତାପରେ ଆସିକି ଚନ୍ଦୁଲାଲ ଲାଗି ସଫଲ ପହଞ୍ଚିଲା। ଚନ୍ଦୁଲାଲ ତାକୁ ହାତରେ ଧରି ଭାତରେ ଗଳେଇ ଖାଇଦେବାକୁ ବସିଥିଲା। ତାପରେ ଖାଇ ପିଇକି ବାହାରିଲୁ। ଗୋଟେ ଜାଗାରେ ଯାଇ ବସିଥିଲୁ। ଚନ୍ଦୁଲାଲ କହିଲା, ସେ ସଫଲଟାକୁ ତା ମଉସା ପାଇଁ ରଖିଦେଲା। ତାପରେ ସେ ପ୍ୟାକେଟରୁ ଗୁଣ୍ଡି କାଢିକି ଚକେଇ ମାରିଦେଲା। ତାପରେ କାମ ଷ୍ଟାର୍ଟ ହେଲା, କାହିଁକି ନା ସନ୍ଧ୍ୟାବେଳ ହେଇ ହେଇ ଆସୁଥିଲା। ସେଇଥିଲାଗି ମୋତେ ହାତ ସ୍ପିଡ୍ କରିବାକୁ ପଇଲା। ତାପରେ କାମ କମ୍ପ୍ଲିଟ୍ ହେଲା। ଚନ୍ଦୁଲାଲକୁ ଖୋଜିଲା ବେଳକୁ ଚନ୍ଦୁଲାଲ ନଥିଲା। ତାପରେ ଦେଖିଲା ବେଳକୁ ଚନ୍ଦୁଲାଲ ତାଙ୍କ ବନ୍ଧୁ ଘରୁ ଓଉ ନେଇକି ଆସୁଥିଲା।